एपरि पिपिली रे पालित होइछि बिजेडी रा प्रतिष्ठा दिवस कार्यक्रम रे जोग देथिले हजार हजार कर्मी ब्लॉक बिजेडी सभापति प्रफुल्ल स्वाईं अध्यक्षता रे प्रतिष्ठा दिवस पालन करा जायतबा बेले मुख्य अतिथि भाबे जोग देथिले पुरी सांसद पिनाकी मिश्र। राज्य रे नवीन पटनायकंक विकल्प नथिबा बेले पिपिली बिजु जनता दल रो गड आगामी निर्वाचन रे मध्य दल एठारु विपुल व्यवधान रे विजय हेबो बोली से आशा रखिछंती। मुख्यमंत्रीक जनकल्याणकारी योजना को घरे घरे पहुंचिबा को आह्वान देइछंती पिपिली विधायक रुद्र प्रताप ଭଲ ଲାଗିଲା। ଆପଣ ଦେଖୁଛନ୍ତି ବିପୁଳ ସଂଖ୍ୟାରେ ଲୋକ ଆସିଛନ୍ତି, ଉନ୍ମାଦ ତାଙ୍କ ଭିତରେ ବିଜୁ ଜନତା ଦଳ ପାଇଁ, ଏବଂ ଇଏ ତ ପ୍ରଦୀପ ମହାରଥୀ ତାଙ୍କ ଜୀବନ କାଳରେ ବିଜୁ ଜନତା ଦଳର ଗୋଟେ ଅଭେଦ୍ୟ ଦୁର୍ଗ କରିଦେଇଥିଲେ ପିପିଲି ଜେଲାଙ୍ଗ ନିର୍ବାଚନ ମଣ୍ଡଳୀ। ତାଙ୍କ ଆଜି ନଥିବାର ଆମକୁ ବହୁତ ଦୁଃଖ ହେଉଛି, କିନ୍ତୁ ତାଙ୍କର ସୁଯୋଗ୍ୟ ଦାୟତ ତାଙ୍କର ପୁଅ ରୁଦ୍ର ମହାରଥୀ ଆଜି ଏଠି ଆଶୀର୍ବାଦ ପ୍ରାପ୍ତ କରିକିରି ନବୀନ ବାବୁଙ୍କର ହାତ ମୁଠା ତାଳ କରିଛନ୍ତି। ମୁଁ ଆଶା କରୁଛି ଆଗାମୀ ଦିନରେ ସେମିତି ରୁଦ୍ର ବାବୁ ଏଠୁ ଆଉ ଥରେ ନିର୍ବାଚିତ ହେବେ 2024 ମସିହାରେ, ଏବଂ ନବୀନ ବାବୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ। ଇଏ ହେଲା ଆମର ଗୋଟେ ମାତ୍ର ଲକ୍ଷ୍ୟ। ଜନସାଧାରଣ ଆଜି ଯୋଗ ଦେଇଛନ୍ତି, ବିଜୁ ଜନତା ଦଳର ଭଲ ପାଉଥିବା ବିଜୁ ପ୍ରେମୀ ମାନେ ଆଜି ଉପସ୍ଥିତ ଅଛନ୍ତି। ଯୋଉ ଭଲ ପାଇବା ରହିଛି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କ ପାଇଁ ସେ ଭଲ ପାଇବା ଦେଖିବା ପାଇଁ ମିଳୁଛି, ଏବଂ ଆମର ବିଶ୍ୱାସ ରହିଛି ଆଜି 25 ବର୍ଷ ପୂର୍ତ୍ତି ଅବସରରେ ଆଜି ଆମର ଯୋଉ ସଭା ହେଉଛି, ଏ ସଭାରେ ଆମର ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବାର୍ତ୍ତା ରହିଛି, ଲୋକମାନଙ୍କ ସେବା କରିବା ହିଁ ଆମର ପ୍ରଥମ ଏବଂ ଶେଷ ଲକ୍ଷ୍ୟ। ଏ ହେଉଛି ଏସ୍ଏଚ୍ଜି ଗ୍ରୁପ୍ର ଯେଉଁ ସବୁ ମହିଳା ଆସିଛନ୍ତି, ସାଧାରଣ ଭୋଟର ଆସିଛନ୍ତି, ଏବଂ ଅନ୍ୟାନ୍ୟ ଦଳର ଯେଉଁ ସବୁ କର୍ମୀ ଆସିଛନ୍ତି, ସେମାନଙ୍କର ଅକୁଣ୍ଠ ଆଶୀର୍ବାଦ ରହିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି, ବିଜୁ ଜନତା ଦଳ ପ୍ରତି, ଏବଂ ମାନ୍ୟବର ବିଧାୟକ ଡେଲାଙ୍ଗ ପିପିଲି ରୁଦ୍ର ମହାରଥୀଙ୍କ ପ୍ରତି ନିଶ୍ଚିତ ଭାବରେ। ସେଥିପାଇଁ ହଜାର ହଜାର ସଂଖ୍ୟାରେ ମହିଳା ଆଗ ଏକତ୍ରିତ ହୋଇଛନ୍ତି।